आसंतु नजर पकाइबा आज दिनर किछि गुरुत्वपूर्ण खबर उपरे। प्रथमे रही हेडलाइंस। 31 रु बढ़िबो वर्षा, सेप्टेम्बर 3 जाए देखाइबो प्रकोप। आज अधा ओडिशा को येलो अलर्ट। बढ़िबो चाषी पंजीकरण अवधि, सूचना देले जोगाण मंत्री कृष्णचंद्र पात्र। पुरुषोत्तम एक्सप्रेस शौचालय युवकों मृतदेह ठाब, तदंत आरंभ कला जीआरपी। निशा मुक्त हेब राजधानी, निशा बेपारी को मिलिबनी निस्तार। एसटीएफ आरंभ करिवो ऑपरेशन प्रहार। जल प्रपातरे गाधोइबा बेले अघटन, दुई सांगक सामनारे भासी जाई युवक निखोज। यात्रा नृत्य शिल्पी निशा महाराणा उपरकू चेयर माड़, घटनास्थल रे पुलिस पहुंची स्थिति को कला नियंत्रण। पार्वण ऋतु पाई प्रस्तुत हेउछि रेलवाई। सेप्टेम्बर रु नवेम्बर मध्यरे देश सारा चलिबो स्वतंत्र ट्रेन। आसंतु नजर पकाइबा संपूर्ण खबर उपरे। राज्य रे आसंता 31 तारिख रु वर्षा बढ़िबो। सेप्टेम्बर 3 तारिख पर्यंत वर्षा प्रकोप अधिक रहिबो। पाणीपाग विभाग पूर्वानुमानरू एभली सूचना मिलिछि। पाणीपाग विभागर आकलन हैला, शनिवार राज्यर अनेक स्थान रे घड़घड़ी सह वर्षा होई पारे। केतेक जिले में घड़घड़ी सह वर्षा संभावना अछि। 31 अगस्त रविवार रे राज्यर अनेक स्थान रे वर्षा सह केन्दुझर, मयूरभंज, कोरापुट, रायगड़ा रे प्रबल वर्षा संभावना अछि। एहा बाद उपकूल एवं दक्षिण ओडिशार केतेक जिले में घड़घड़ी सह वर्षा होई पारे। सेप्टेम्बर 1 राज्यर अधिकांश स्थान रे वर्षा हेबो। केन्दुझर, मयूरभंज, सुंदरगढ़ रे प्रबल वर्षा नहीं सतर्क करा जाइछि। सबु जिले में घड़घड़ी सह वर्षा आशंका रही। 2 और 3 तारिख रे अधिकांश जिले में वर्षा एवं केतेक स्थान रे प्रबल वर्षा होई पारे। शुक्रवार राज्यर अधिकांश स्थान रे पाग सुखिला थिला। प्रायतः खराटिया थिला पाग। काँ भाँ वर्षा होइथिला। परवर्ती खबर। चाषी पंजीकरण अवधि बढ़िबो। जेउ चाषी माने ए पर्यंत पंजीकरण करि नाहांती से मानकु सुजोग दिया जिवो। अवधि बढ़िबा नेई जोगाण मंत्री कृष्णचंद्र पात्र सूचना देइछंती। से कहिछंती जे चलित वर्ष रेकर्ड संख्यक चाषी पंजीकरण करिछंती। जेउ माने चाष छाड़ी थिले से माने वर्तमान चाष को फेरुछंती। 19,67,000 चाषी पंजीकरण करिछंती। जेउ चाषी रहीगले तांको कथा विचार चलीछि। एथिपाई निष्पत्ति शीघ्र नियाजिवो। पंजीकरण अवधि बढ़िबो बोली जोगाण मंत्री कहिछंती। 27 तारिख रे सीएम किसान टंका चाषी एकाउंट को जाइछि। किंतु जेउ चाषी ए जाए पंजीकरण करि नाहांती सेमानक पाई मध्य खुशी खबर रहिछि। सरकार चाषी पंजीकरण अवधि बढ़ाइबाकू योजना करिछंती। ए नै मुख्यमंत्री मोहन चरण माझी 27 अगस्त रे कहिथिले। केते दिन बढ़िबो खूब शीघ्र घोषणा हेबो बोली मुख्यमंत्री कहिथिले। आउ सप्ताहे बढ़ाइबाकू प्रस्ताव देइथिले उपमुख्यमंत्री केभी सिंहदेव। उपमुख्यमंत्री को प्रस्ताव को ग्रहण करा जाइछि एवं घोषणा हेबो बोली कहिथिले मुख्यमंत्री। परवर्ती खबर। भुवनेश्वर रेल स्टेशन रे अभावनीय घटना। ट्रेन टॉयलेट रु मिलिला मृतदेह। संदेहजनक अवस्था पुरुषोत्तम एक्सप्रेस शौचालय युवकों मृतदेह उद्धार होइछि। शौचालय सफाई बेले युवकों मृतदेह पड़िथिबा देखिबाकू पाइथिले सफाई कर्मचारी। ए नै जीआरपी अधिकारी को सूचना देइथिले। घटनास्थल रे पहुंची युवकों मृतदेह जबत करी शव व्यवच्छेद पाई पठाइछि जीआरपी पुलिस। युवकों परिचय मिली पारि नाही। केमिति मृत्यु हैला कारण खोजुछि जीआरपी पुलिस। परवर्ती खबर। एणिकी निशा बेपारी की सेवनकारी को निस्तार मिलिबनी।
ଯିଏ ନିଶା ଖାଇବ କି ବେପାରରେ ସମ୍ପୃକ୍ତ ରହିବ ତାକୁ ବାନ୍ଧି ଜେଲ୍ ପଠାଯିବ। ସେପ୍ଟେମ୍ବର 1 ତାରିଖରୁ ରାଜ୍ୟ ସାରା ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶୁକ୍ରବାର ଏହି ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସହରରେ ଲୁଚାଛପାରେ ଡ୍ରଗ୍ସ ମାଦକ ଦ୍ରବ୍ୟ କାରବାର ଚାଲୁଛି। ସେବନକାରୀଙ୍କ ସଂଖ୍ୟା ବି ବଢ଼ୁଛି। ଲୋକସେବା ଭବନର ସମ୍ମିଳନୀ କକ୍ଷରେ ଏନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଚାଲିଥିଲା। ଶ୍ରୀ ହରିଚନ୍ଦନଙ୍କ ସମେତ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ସେପ୍ଟେମ୍ବର 1ରୁ ସବୁ ଜିଲ୍ଲାରେ ସ୍ୱତନ୍ତ୍ର ଧରପଗଡ଼ ଚାଲିବ। ନିଶା ନିବାରଣ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମଡେଲ ନିଶା ନିବାରଣ କେନ୍ଦ୍ର ସ୍ଥାପନ କରାଯିବ। ଏସ୍ଟିଏଫ୍ ଆରମ୍ଭ କରିବ ଅପରେସନ ପ୍ରହାର। ବିଭିନ୍ନ ନିଶାଦ୍ରବ୍ୟ ହବ୍ରୁ ସାରା ରାଜ୍ୟକୁ ଚାଲାଣ ହେଉଥିବା ମାଫିଆଙ୍କ ସିଣ୍ଡିକେଟ୍କୁ ଛାରଖାର କରାଯିବ। ଭୁବନେଶ୍ୱରକୁ ଏକ ନିଶାମୁକ୍ତ ସହର ଭାବେ ଗଢ଼ି ତୋଳିବା ଦିଗରେ ସ୍ପେଶାଲ ଟାସ୍କ ଫୋର୍ସ, ଅବକାରୀ, ଏନ୍ସିବି, ଏମ୍ସିବି ମିଳିତ ଭାବରେ ଲାଗି ପଡ଼ିବେ। ପେଶାଦାର ନିଶା ବେପାରୀଙ୍କୁ ଚେକ୍ ଦେବାକୁ ସିଆର୍ପିସି 110 ଧାରା ଲଗାଯିବ। ସ୍ୱତନ୍ତ୍ର ଅଭିଯାନକୁ କଡ଼ାକଡ଼ି କରିବାକୁ ବୈଠକରେ ସମସ୍ତ ଅଧିକାରୀଙ୍କୁ ଚେତାଇ ଦେଇଛନ୍ତି ମନ୍ତ୍ରୀ। କହିଛନ୍ତି ସ୍ୱତନ୍ତ୍ର ରଣକୌଶଳ ଆପଣାଅ କି ନୂଆ ଟେକ୍ନୋଲୋଜିର ବ୍ୟବହାର କର। ନିଶା ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧର। ଅବକାରୀ ବିଭାଗ ପ୍ରମୁଖ ସଚିବ ଭାସ୍କର ଜ୍ୟୋତି ଶର୍ମା, ଆଇଜିର ଏସ୍ଟିଏଫ୍ ଡକ୍ଟର ସାର୍ଥକ ଷଡ଼ଙ୍ଗୀ, ଅବକାରୀ କମିଶନର ପି ଅନ୍ୱେଷା ରେଡ୍ଡି, ଏନ୍ସିବି ଆଞ୍ଚଳିକ ନିର୍ଦ୍ଦେଶକ କୁଲଦୀପ ଶର୍ମା, ଭୁବନେଶ୍ୱର କଟକ ଅତିରିକ୍ତ କମିଶନର ନରସିଂହ ଭୋଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର। 3 ସାଙ୍ଗଙ୍କ ସହ ଜଳପ୍ରପାତ ବୁଲିବାକୁ ଯାଇଥିଲେ। ସାଙ୍ଗ ହୋଇ 3 ଜଣ ଖୁସିରେ ଗାଧୋଉଥିଲେ। ହଠାତ୍ ଜଳପ୍ରପାତ ପାଣିରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଓ ଅନୁଗୁଳ ଜିଲ୍ଲା ସୀମାନ୍ତ ନଗିରା ଗର୍ଜନ ଖୋଲ ଜଳପ୍ରପାତରେ। ସୂଚନାଯୋଗ୍ୟ ଯେ ଶୁକ୍ରବାର ଅପରାହ୍ନରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ବାଲରାଇ ଗାଁରୁ 2 ଜଣ ଏବଂ ଗୋପପୁର ଗାଁର ଜଣେ ଯୁବକ ଏକାଠି ନଗିରା ଗର୍ଜନଖୋଲ ଜଳପ୍ରପାତ ବୁଲିବାକୁ ଯାଇ ସେଠାରେ ଗାଧୋଇଥିଲେ। ଏହି ସମୟରେ ବାଲରାଇ ଗାଁର ଲିପୁନ କୁମାର ବେହେରା ସେଠାରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ପରେ ଏ ବିଷୟରେ ଖବର ପାଇ ବାଂଶପାଳ ଦମକଳ ବାହିନୀ ସେଠାରେ ଶୁକ୍ରବାର ଠାରୁ ଖୋଜାଖୋଜି ଜାରି ରଖିଥିବା ବେଳେ ରାତି ହୋଇଯିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ ରଖାଯାଇଥିଲା। ଶନିବାର ସକାଳୁ ପୁନର୍ବାର ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଦମକଳ ବାହିନୀ ପକ୍ଷରୁ ସୂଚନା ମିଳିଛି। ଏହି ଜଳପ୍ରପାତ ବହୁ ଗଭୀର ଥିବାରୁ ଖୋଜିବା କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ସୂଚନା ମିଳିଛି। ଅନ୍ୟ ପକ୍ଷରେ ଅସାବଧାନତା ଯୋଗୁଁ ଏପରି ଘଟଣା ବାରମ୍ବାର ନଜରକୁ ଆସୁଥିବା ବେଳେ ପରିବାରବର୍ଗ ଓ ଗ୍ରାମବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରବର୍ତ୍ତୀ ଖବର। ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼। ଜଟଣୀ ଥାନା ଛକ ଅଞ୍ଚଳରେ ଯାତ୍ରା ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼ ହୋଇଛି। ଯାତ୍ରା ଚାଲିଥିବା ବେଳେ ନିଶା ନୃତ୍ୟ ପରିବେଷଣ କରୁଥିଲେ। ଏହି ସମୟରେ କିଛି ଯୁବକ ପେଣ୍ଡାଲ ତଳେ ନାଚୁଥିଲେ। ସେଠାରେ ବସିଥିବା ଅନ୍ୟ ଜଣେ ଯୁବକଙ୍କୁ ସେମାନେ ହାତ ଧରି ନାଚିବାକୁ ଡାକିଥିଲେ। ତେବେ ଯୁବକ ଜଣକ ସିଧା ମନା କରିଦେଇଥିଲେ। ଆଇଟମ୍ ନମ୍ବର ନାଚରେ ଅଶ୍ଳୀଳତା ଥିବା କହି ନିଶା ମହାରଣାଙ୍କ ଉପରକୁ ଲକ୍ଷ୍ୟ କରି ଚେୟାର ଫୋପାଡ଼ିଥିଲେ। ଚେୟାର ମଞ୍ଚ ଉପରେ ପଡ଼ିବା ପରେ ନିଶା ସେଠାରୁ ଚାଲି ଯାଇଥିଲେ। ନାଚ ବନ୍ଦ ହୋଇଯିବାରୁ କିଛି ଯୁବକ ଉତ୍ତ୍ୟକ୍ତ ହୋଇ ଚେୟାର ଫୋପାଡ଼ିଥିବା ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ। ପେଣ୍ଡାଲ ତଳେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଏହି ଆକ୍ରମଣ ପଛରେ ରାଜନୈତିକ ଆକ୍ରୋଶ ଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର। ଭାରତରେ ଅଧିକାଂଶ ଲୋକ ଯାତ୍ରା ପାଇଁ ଟ୍ରେନ୍ ବ୍ୟବହାର କରନ୍ତି।
କାରଣ ଲମ୍ବା ଯାତ୍ରା ପାଇଁ ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ଯାତ୍ରା ବହୁତ ସହଜ। ଏହା ସହିତ ଟ୍ରେନ୍ରେ ଭଡ଼ା ମଧ୍ୟ ଯଥେଷ୍ଟ କମ୍। ହେଲେ ବର୍ତ୍ତମାନ ଦେଶରେ ଅନେକ ସ୍ୱତନ୍ତ୍ର ସୁବିଧା ଥିବା ଟ୍ରେନ୍ ଚଳାଚଳ କରୁଛି, ଯାହାର ଭଡ଼ା ଅନ୍ୟ ଟ୍ରେନ୍ ତୁଳନାରେ ଅଧିକ। ଭାରତୀୟ ରେଳବାଇ ସମୟ ସମୟରେ ଯାତ୍ରୀମାନଙ୍କ ପାଇଁ ସୁବିଧାରେ ଅନେକ ପରିବର୍ତ୍ତନ କରିଥାଏ। ଏହା ସହିତ ଆବଶ୍ୟକତା ଅନୁସାରେ ନୂତନ ଟ୍ରେନ୍ ମଧ୍ୟ ପରିଚାଳନା କରିଥାଏ। ସେହିପରି ଆଗକୁ ପର୍ବପର୍ବାଣୀ ଆସୁଥିବାରୁ ରେଳବାଇ ପୁଣି ଥରେ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ବିଜ୍ଞପ୍ତି ଜାରି କରିଛି। ପାର୍ବଣ ଋତୁରେ ଯାତ୍ରୀଙ୍କ ପ୍ରବଳ ଭିଡ଼ ହୋଇଥାଏ। ଏହି କାରଣରୁ ଲୋକମାନଙ୍କୁ ଟ୍ରେନ୍ରେ ଟିକେଟ୍ ପାଇବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ଏହି ସମସ୍ୟାର ମୁକାବିଲା ପାଇଁ ଭାରତୀୟ ରେଳବାଇ ପ୍ରସ୍ତୁତି ଆରମ୍ଭ କରିସାରିଛି। ରେଳବାଇ ସୂଚନା ଦେଇଛି ଯେ 21 ସେପ୍ଟେମ୍ବରରୁ 30 ନଭେମ୍ବର ପର୍ଯ୍ୟନ୍ତ 150ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ଗୁଡ଼ିକ ମୁମ୍ବାଇ, ଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ବଙ୍ଗଳା ଏବଂ ଦକ୍ଷିଣ ଭାରତର କିଛି ରୁଟ୍ରେ ଚାଲିବ।